ପରିମାନ ଆଜିର କ୍ୱେଶ୍ଚନ ହଉଛି ନେଭର ଗିଭ ଅପ୍ ତ ଆଜି ଆମେ ପଢ଼ିବା ରେସିଓର ପାର୍ଟ ଟୁ ତ ପାର୍ଟ ୱାନ୍ ରେ ମୁଁ ରେସିଓର ଡେଫିନେସନ ତାର କନସେପ୍ଟ ଦେଇଦେଇଛି ବର୍ତ୍ତମାନ ଆମେ କ୍ଲାରିଫାଏ କରି କିଛି କ୍ୱେଶ୍ଚିନ୍ ସବୁ ସଲ୍ଭ କରିବା ତ ଗୋଟେ କ୍ୱେଶ୍ଚିନ୍ ହଉଛି ଡିଭାଇଡ୍ ରୁପିଜ 500 ଆମଙ୍ଗ ଟୁ ପର୍ସନ ଇନ୍ ରେସିଓ ଅଫ୍ 3:2 ଅର୍ଥାତ 500 ଟଙ୍କାକୁ ମୁଁ ଦୁଇ ଜଣ ଭିତରେ ବାଣ୍ଟିବି ଯୋଉଠିକି ରେସିଓ ରହିବ 3:2 ଜଣେ ତିନି ଭାଗ ପାଇଲା ବେଳେ ଆଉ ଜଣେ ଦୁଇ ଭାଗ ପାଇବ ତ ଏଇ କ୍ୱେଶ୍ଚିନ୍ ଆମେ କିଭଳି ଭାବେ କରିଥାଉ ଧନ୍ୟ ତୁ ଜଣଙ୍କର ପାର୍ଟ ହଉଛି 3x ଆଉ ଜଣଙ୍କ ପାର୍ଟ ହଉଛି 2x ତ ସମୁଦାୟ ପାର୍ଟ ହେଲା କେତେ ନା 3x ପ୍ଲସ 2x ହେଲା 5x ସମୁଦାୟ ପାର୍ଟ ହଉଛି 5x କିନ୍ତୁ 5x ହଉଛି କେତେ ରୁପିଜ ନା 500 ରୁପିଜ ତ 5x କୁ ଲେଖୁଥିଲି ମୁଁ କଣ ନା 5x ହଉଛି 500 x ହେଇଗଲା 500 ବାଇ 5 ହେଇଗଲା 100 ତେଣୁ x ଯଦି 100 ତେଣୁ 3x ହେଇଗଲା 300 2x ହେଇଗଲା କେତେ ନା 200 ତେଣୁ ଯୋଉ ଦୁଇ ଭାଗରେ ଭାଗ କରିବାର ଥିଲା 500 ଟଙ୍କାକୁ ତ ସମୁଦାୟ 500 ଟଙ୍କାକୁ ଦୁଇ ଭାଗରେ ଭାଗ କଲି ଏଇଭଳି ଭାବରେ କଣ ନା ଗୋଟେ ହେଲା 200 ଆଉ ଗୋଟେ ହଉଛି 300 ଆଗରୁ ମୁଁ କହି ରଖିଥିଲି ପାର୍ଟ ୱାନ୍ ରେ ରେସିଓ ମାନେ ଆମେ ବହୁତ ଗୁଡିଏ ଏକ୍ସାମ୍ପଲରେ ଦୈନନ୍ଦିନ ଜୀବନରେ ୟୁଜ୍ କରୁଛେ ଯେ ତାକୁ ଆମେ କଣ କହୁଛେ ସମ୍ପୂର୍ଣ୍ଣ ଭାବରେ ଦୁଇ ଭାଗ ବିଭକ୍ତ କରୁଛେ ମାନେ ଦୁଇ ଭାଗ ମାନେ ମାନେ କମ୍ପ୍ଲିଟ ଡିଭାଇଡ୍ ନୁହଁ ଦୁଇ ଭାଗରେ ବିଭକ୍ତ କରୁଛେ ଦୁଇ ଭାଗରେ ବାଣ୍ଟୁଛେ ଗୋଟେ ଭାଗରେ କେତେ ଆସିବ ଆଉ ଗୋଟେ ଭାଗରେ କେତେ ଆସିବ ତାକୁ ଆମେ ଅନୁପାତରେ କରୁଛେ ତ ଏଠି ଆମେ 500କୁ ଦୁଇ ଭାଗରେ ବିଭକ୍ତ କଲେ ଗୋଟେ ହେଲା 300 ଆଉ ଗୋଟେ ହେଲା 200 ତ ମୁଁ ଯଦି ୟାକୁ ଏଇ ଯୋଉ ଏଇ ଯୋଉ କ୍ୱେଶ୍ଚିନ୍ ଟାକୁ ଯଦି ମୁଁ ସର୍ଟକଟରେ ସମାଧାନ କରିବି କିଭଳି ଭାବରେ ସର୍ଟକଟରେ ସମାଧାନ କରି ଦେଖିବା ତ ଇଏ ହେଲା ଲଙ୍କଟ ଉପାୟ ମୁଁ ଗୋଟାକୁ ନେଲି 3x ଆଉ ନେଲି 2x ତାକୁ ମିଶେଇଲି 5x 5x ରଖିଲି 500 ତାକୁ ହରିକି ଯେମିତି ନିର୍ଣ୍ଣୟ କରିବା କଲି ତ ବର୍ତ୍ତମାନ ମୁଁ ଆକୁ ସର୍ଟକଟରେ ନିର୍ଣ୍ଣୟ କରିବାକୁ ଚାହିଁବି ସର୍ଟକଟରେ ନିର୍ଣ୍ଣୟ କଲା କେମିତି କରିବା ଦେଖନ୍ତୁ ଆମର ସମୁଦାୟ ଭାଗ କେତେ ଅଛି ନା 3 2 ମିଶେଇଲା କେତେ ନା 5 ତ ମୁଁ ରଖିଦେବି ହରରେ 5 ଉପରେ କେତେ ଅଛି ମାନେ ଗୋଟେ ହଉଛି 3 ଆଉ ଗୋଟେ 2 ତେଣୁ ଲେଖିଲି 3/5 ଆଉ ଗୋଟେ ଦେଖନ୍ତୁ କେତେ ଆଉ ଗୋଟେ ଅଛି ନା 2 3 2 କେତେ 5 ମାନେ ବର୍ତ୍ତମାନ ଯୋଉ 3 ଆଉ 2 ଭାଗ ଥିଲା ତାକୁ ମଧ୍ୟ ମୁଁ ଏମିତି ଲେଖିପାରିବି ଯେ ଇଏ ଆକ୍ଚୁଆଲି ହଉଛି କେତେ ନା ସମୁଦାୟ 3 2 ମିଶିଗଲା 5 5ଟା ଭାଗ 5ଟା ଭାଗରୁ ଜଣେ ନବ କେତେ ଭାଗ ନା 3 ଭାଗ ତେଣୁ 5 ଭାଗରୁ ଜଣେ 3 ଭାଗ ନଉଛି ତା ମାନେ ସେ କଣ ନା 3/5 ଆଉ ଜଣେ କେତେ ରହୁଛି ନା 2 କେତେ ରୁ ସମୁଦାୟ 3 2 5 ରୁ 3 2 5 ରୁ ଜଣେ ନଉଛି 2 ତେଣୁ 2/5 କିନ୍ତୁ ଏଇ ଯୋଉ 3/5 ଜଣକୁ କଲି ଆଉ ଜଣକୁ କଲି 2/5 କିନ୍ତୁ ସମୁଦାୟ ପଇସା କେତେ ରୁ ମାନେ ଇଏ ସିନା 3 ଭାଗ ନେଲା 5 ଭାଗରୁ ଇଏ 2 ଭାଗ ନେଲା 5 ଭାଗରୁ କେତେ ରୁ 500 ରୁ ତେଣୁ 3/5 କାହାର ନା 500 ର 2/5 କାହାର ନା ସେଇ 500 ସର୍ଟକଟ୍ ରେ ମୁଁ କରିଦେଲି ମତେ ଏତେ 3x ପ୍ଲସ୍ ନବା ପଡ଼ିଲାନି ମୁଁ ଦେଖିଦେଲି ଇଏ ହେଲା କଣ ନା 3/3+2 5 ମାନେ ଇଏ 5 ଭାଗ 3 ଭାଗ କେତେ ରେ ନା 500 ର ଗୁଣନ 500 ର ଇଏ ହେଲା ନା 2 ଭାଗ 2/2 କେତେ ନା 5 ର 3+2 5 2/5 କେତେ ର ନା 500 ର 2/5 × 5 ତେଣୁ ଇଏ 3 ଭାଗ 5 ଭାଗରୁ 3 ଭାଗ ତୁମେ 3/5 ନେଲି ଇଏ 2 ଭାଗ 5 ଭାଗରୁ ତୁମେ ନେଲି 2/5 କେତେ ର ନା 500 ର ତେଣୁ × 500 × 5 ଯଦି 4:3 ଥାନ୍ତା ତାହେଲେ କଣ କଥା ନା ଗୋଟେ ଥିଲା 4/7 ଆଉ ଗୋଟେ ଥିଲା 3/7 ଯଦି 1000 ଥାନ୍ତା ତାହେଲେ × 1000 କରିଥାନ୍ତି ଏଠି ଆଉ ଏଠୁ × 1000 କରିଥାନ୍ତି ତ ରହିଗଲା ବର୍ତ୍ତମାନ ସହଜରେ ଆମେ କାଟିଦେ ଯାକୁ 5ରେ କାଟିଲେ 5 100 3 × 3 300 ଆଉ କାଟିଲି 5 5 × 5 100 2 × 1 200 ଗୋଟେ ହେଇଗଲା 300 ଆଉ ଗୋଟେ ହେଲା 200 ତ ଇଏ ହେଲା ସର୍ଟକଟ୍ ଟ୍ରିକ୍ସ କାଟନା ତ ମୁଁ ଯୋଉ କହୁଥିଲି ଅନୁପାତ ମାନେ ଆମେ ଦୁଇ ଭାଗ ବିଭକ୍ତ କରିବା କିନ୍ତୁ ପ୍ରକୃତରେ ଦୁଇ ଭାଗ ନୁହଁ ଦୁଇରୁ ଅଧିକ ଭାଗରେ ଭାଗ କରିବା ମନେକର ଆମ ପାଖରେ ଗୋଟେ ସମ୍ପୂର୍ଣ୍ଣ ଭାଗ ଅଛି ଏ ସମ୍ପୂର୍ଣ୍ଣ ଭାଗକୁ ମୁଁ ଏମିତି ଭାଗ କଲି ଇଏ ହେଲା ଗୋଟେ ଭାଗ ଇଏ ହେଲା ଗୋଟେ ଭାଗ ଇଏ ହେଲା ଗୋଟେ ଭାଗ ଧରିନିଅନ୍ତୁ ଇଏ ସମୁଦାୟ ଗୋଟେ ପାର୍ଟ ଇଏ ହେଲା 25% ଇଏ ହେଲା 35% ଇଏ ହେଲା 40% ତ ସମୁଦାୟ ହେଲା 100% ବା ସମୁଦାୟ 100 ଭାଗରୁ ଇଏ ହେଲା 25 ଭାଗ ଇଏ ହେଲା 35 ଭାଗ ଇଏ ହେଲା 40 ଭାଗ ତା ମାନେ ଏମାନେ ଏହିଭଳି ଭାବରେ ରେସିଓ ରହିଲେ 25:35 ଦୁଇଟା ଥିଲା ଆମେ ଲେଖିଥାନ୍ତେ 25:35 ତିନିଟା ଅଛି 25:35:40 ତ କହିବାର ଉଦ୍ଦେଶ୍ୟ ଅଛି କାରଣ ପ୍ରଥମେ ଦୁଇଟା କହିଥିଲି କାରଣ ଆମେ କମ୍ପେୟାର କରୁଛେ
କମ୍ପେୟାର ମଧ୍ୟ ଆମେ ତିନୋଟି ରାଶି କରିପାରିବା, ତିନି ଜଣ ବ୍ୟକ୍ତିଙ୍କର ବୟସ ତୁଳନା କରିପାରିବା, ତିନି ଜଣ ବ୍ୟକ୍ତିଙ୍କର ଇନକମ୍ ତୁଳନା କରିପାରିବା, ତିନି ଜଣ ବ୍ୟକ୍ତିଙ୍କର ଖର୍ଚ୍ଚ ତୁଳନା କରିପାରିବା। ସେହିଭଳି ଆମେ ତିନି ଜଣ ତୁଳନା କଲି, ଆର ଭାଗ ପଚିଶ, ଆର ଭାଗ ପଇଁତିରିଶ, ଆର ଭାଗ ଚାଳିଶ, ଲେଖିପାରିବି ପଚିଶ ଅନୁପାତ ପଇଁତିରିଶ ଅନୁପାତ ଚାଳିଶ। ତାକୁ ମୁଁ ସରଳୀକରଣ କରି ଲେଖିପାରିବି, ପାଞ୍ଚ କାଟିଲେ ପାଞ୍ଚ ପଚାଶ ପଚିଶ, ବା ସବୁଥିରେ ପାଞ୍ଚ ହରି ପାରିବି। ମୁଁ କହିଥିଲି ଅଣଶୂନ୍ୟ ସଂଖ୍ୟା ଆମେ ହରିପାରିବା ଏବଂ ଗୁଣିପାରିବା। ଗୁଣିଲେ କଣ ହେଲା ନା, ପାଞ୍ଚ ପଞ୍ଚା ପଚିଶ, ପାଞ୍ଚ ସତା ପଇଁତିରିଶ, ପାଞ୍ଚ ଅଷ୍ଟା ଚାଳିଶ। ତେଣୁ ଇଏ ଆଙ୍କ ଭିତରେ ଅନୁପାତ ଲାଗେ ଯେ ପାଞ୍ଚ ଅନୁପାତ ସାତ ଅନୁପାତ ଆଠ। ତ ଆଉ ଗୋଟେ କ୍ୱେଶ୍ଚିନ୍ ବର୍ତ୍ତମାନ ସମାଧାନ କରିବା, ବର୍ତ୍ତମାନ ପ୍ରଶ୍ନ ଗୋଟେ ସମାଧାନ କରିବା। ଯଦି ଏ ଅନୁପାତ ବି ହଉଛି ଫାଇଭ ଇଜ୍ ଟୁ ନାଇନ୍ ବା ପାଞ୍ଚ ଅନୁପାତ ନଅ, ବି ଅନୁପାତ ସି ହେଲା ଚାରି ଅନୁପାତ ସି, ତେବେ ଏ ଅନୁପାତ ସି କେତେ ହବ? ତ ମୁଁ କଣ କଲି ନା, ଏ ଅନୁପାତ ବି ଲେଖିଦେଲି ଏ ବାଇ ବି, ଏ ବାଇ ବି ହେଲା ଫାଇଭ ବାଇ ନାଇନ, ବି ଅନୁପାତ ସି ଲେଖିଦେଲି ବି ବାଇ ସି, ବି ବାଇ ସି ହେଲା ଫୋର ବାଇ ସେଭେନ। ଆକୁ ମୁଁ ଗୁଣିଦେଲି, ଗୁଣିଦେଲି କଣ ନା, ଏଇ ଯୋଉ ସମୀକରଣ, ଏଇ ଯୋଉ ସମୀକରଣ ପାଇଛି ଆର ବାଁ ପଟ ଗୁଣିବି, ଆର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗୁଣିବି ଏବଂ ତାଙ୍କର କରେସ୍ପଣ୍ଡିଂ ରାଇଟ୍ ହ୍ୟାଣ୍ଡ ସାଇଡ୍ ମଧ୍ୟ ଗୁଣିବି। କଣ କଲି ନା, ଏ ବାଇ ବି ଇଣ୍ଟୁ ବି ବାଇ ସି, ଏ ବାଇ ବି ଇଣ୍ଟୁ ବି ବାଇ ସି, ତାହେଲେ କଣ ହବ ନା, ଏ ବାଇ ବି ର ମୂଲ୍ୟ କେତେ ନା ପାଞ୍ଚ ବାଇ ନଅ, ଗୁଣନ ବି ବାଇ ସି ର ମୂଲ୍ୟ କେତେ ନା ଚାରି ବାଇ ସାତ। ତ କେତେ ଆସିଲା ନା, ବି ବି କଟିଗଲା, କେତେ ପାଇଲି ନା ଏ ବାଇ ସି, ଏଠି କଣ ପାଇଲି ପାଞ୍ଚ କୋଡ଼ିଏ ନଅ ସତା ତେଷଠି, ତା ମାନେ ମୁଁ ପାଇଲି ଏ ଅନୁପାତ ସି, ଏ ଅନୁପାତ ସି ହେଲା କେତେ ନା କୋଡ଼ିଏ ଅନୁପାତ ତେଷଠି, କୋଡ଼ିଏ ଅନୁପାତ ତେଷଠି। ତ ଏହାକୁ ଆମେ କଣ କରିବା, ଆଉ ସଂକ୍ଷିପ୍ତ ଉପାୟରେ କରିପାରିବା, କେମିତି କହିବା ଦେଖନ୍ତୁ, ପାଞ୍ଚ କୋଡ଼ିଏ ନାଇନ ଇଣ୍ଟୁ ଫୋର ଥାର୍ଟି ସିକ୍ସ, ନାଇନ ଇଣ୍ଟୁ ସେଭେନ ସିକ୍ସଟି ଥ୍ରୀ। ତ ଆନ୍ସର ଆମେ କେତେ ସଂକ୍ଷେପରେ ପାଇଗଲେ, ଆମକୁ କଣ କରିବାକୁ ପଡୁଥିଲା ନା, ସେଠି ଏ ବାଇ ବି, ବି ବାଇ ସି ଗୁଣିବାକୁ ପଡୁଥିଲା, ତାପରେ ଯାଇକି ଆମେ ଏମିତି ଆନ୍ସର ପାଉଥିଲେ। କିମ୍ବା ଆପଣ ଅନ୍ୟ ଉପାୟରେ ମଧ୍ୟ କରିପାରିବେ, ଏଠି ପାଞ୍ଚ ଇଣ୍ଟୁ ନଅ ଅଛି, ତେଣୁ ଏଠି ନଅ, ଏଠି ଚାରି ଅଛି, ତେଣୁ ଉଭୟ ଛତିଶ କରିଦେବେ। ଆଉ ଗୋଟେ ଉପାୟ କରିଦେଉଛି, ଏଠି ପାଞ୍ଚ ଇଷ୍ଟୁ ନଅ ଥିଲା, ଏଠି ଚାରି ଇଷ୍ଟୁ ସାତ ଥିଲା, ତ ଆକୁ ଛତିଶ କରିବି। କଣ କରି ଛତିଶ ହବ, ଚାରି ଗୁଣି ଦେଲି କେତେ ନା କୋଡ଼ିଏ ଅନୁପାତ ଛତିଶ, ଆଉ ନଅ ଗୁଣି ଦେଉଛି କେତେ ହେଲା ନା ଛତିଶ ଅନୁପାତ ତେଷଠି, ନା ତେଷଠି, ତାକୁ କମନ ନେଇକି ହେଇଗଲା କୋଡ଼ିଏ ଅନୁପାତ ଛତିଶ ଅନୁପାତ ତେଷଠି। ତ ପାଞ୍ଚ ଅନୁପାତ ନଅ ଥିଲା, ଚାରି ଅନୁପାତ ସାତ ଥିଲା, ତେଣୁ ଉଭୟ କମନ ରେସିଓ କରି ତୁଳନା କରିପାରିବି। କାରଣ ତୁଳନା କେମିତି କରିବି, ଜଣେ ଇଏ କୋଡ଼ିଏ ଛତିଶ ଛତିଶ ତେଷଠି ହେଲା ମାନେ ତାକୁ ତିନିଟାକୁ କମ୍ବାଇନ୍ କରି କହିପାରିବି ଯେ ଇଏ କୋଡ଼ିଏ ବେଳେ ଇଏ ଛତିଶ, ଇଏ ଛତିଶ ବେଳେ ଇଏ ତେଷଠି, ତେଣୁ ମିଶେଇ କରିପାରିବି କୋଡ଼ିଏ ଅନୁପାତ ଛତିଶ ଅନୁପାତ ତେଷଠି। ତେଣୁ ଏହାକୁ ସଂକ୍ଷିପରେ ମୁଁ କରିଦେଲି ଏମିତି ନା, କଣ ନା ପାଞ୍ଚ ଅନୁପାତ ନଅ, ଚାରି ଅନୁପାତ ସାତ, ଏଠି ଆମେ କଣ କରିବାକୁ ପଡିଲା, ଚାରି ଗୁଣିବାକୁ ପଡିଲା, ତେଣୁ ଡାଇରେକ୍ଟ ଗୁଣିଦେଲି ପାଞ୍ଚ କୋଡ଼ିଏ, ତାପରେ ନଅ ଚାରି ଗୁଣିବାକୁ ପଡୁଥିଲା, ନଅ ଚଉ ଛତିଶ, ତାପରେ କଣ କରିବାକୁ ପଡୁଥିଲା ନା ଚାରି ନଅ କରିବାକୁ ପଡୁଥିଲା, ଚାରି ନୂଆ ଛତିଶ ରହିଲା, ତାପରେ କଣ ସାତ ନଅ ଗୁଣିବାକୁ ପଡୁଛି, ସତ ନୂଆ ତେଷଠି, ତେଣୁ ସତ ନୂଆ ତେଷଠି। ସଂକ୍ଷେପରେ ପାଇବି କଣ ନା, ପାଞ୍ଚ କୋଡ଼ିଏ ନଅ ଚଉ ଛତିଶ ନଅ ସତ ତେଷଠି। ତେଣୁ ଆପଣ ଯଦି ପଚାରେ ତା ମାନେ ପାଇଗଲେ ଏ ଅନୁପାତ ବି ଅନୁପାତ ସି, ପଚାରିଛି କଣ ନା ଏ ଅନୁପାତ ସି, ତେଣୁ ଏ ହେଲା କୋଡ଼ିଏ, ସି ହେଲା ତେଷଠି, ତେଣୁ କୋଡ଼ିଏ ଅନୁପାତ ତେଷଠି। ତେଣୁ ଏମିତି ସଂକ୍ଷେପରେ କରିବାକୁ ଚେଷ୍ଟା କରନ୍ତୁ।